ବନ୍ୟଜନ୍ତୁ ଆକ୍ରମଣରେ ପ୍ରାଣ ହରାଇଲେ ପରିବାରକୁ ମିଳିବ 4 ଲକ୍ଷ ଟଙ୍କା। ସେହିପରି ବନ୍ୟଜନ୍ତୁ ଆକ୍ରମଣରେ ମେଣ୍ଢା କିମ୍ବା ଛେଳି ମଲେ ମିଳିବ 2000 ଟଙ୍କା। 63ତମ ବନ୍ୟପ୍ରାଣୀ ସପ୍ତାହ ସମାରୋହ ପାଳନ ଅବସରରେ ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଜଙ୍ଗଲ ଏବଂ ବନ୍ୟଜନ୍ତୁ ସୁରକ୍ଷା କ୍ଷେତ୍ରରେ ସଫଳତାର ସହିତ କାମ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି। ସହାୟତା ବୃଦ୍ଧି ପାଇଁ ସରକାରୀ ଘୋଷଣା। ବନ୍ୟଜନ୍ତୁ ଆକ୍ରମଣରେ ମୃତକଙ୍କ ପରିବାରକୁ ଏଣିକି 3 ନୁହେଁ ବରଂ ମିଳିବ 4 ଲକ୍ଷ ଟଙ୍କା। ବନ୍ୟଜନ୍ତୁ ଆକ୍ରମଣରେ ଯଦି ମେଣ୍ଢା କିମ୍ବା ଛେଳିର ମୃତ୍ୟୁ ହୁଏ ତାହେଲେ ଚାଷୀଙ୍କୁ ମିଳିବ 2000 ଏବଂ ମେଣ୍ଢା ଓ ଛେଳି ଛୁଆ ପାଇଁ ମିଳିବ 750 ଟଙ୍କା। ବନ୍ୟପ୍ରାଣୀ ସପ୍ତାହ ସମାରୋହ ପାଳନ ଅବସରରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାର କହିଛନ୍ତି ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ତେଣୁ ରାଜ୍ୟରେ ବନ୍ୟପ୍ରାଣୀ ସଂଖ୍ୟାରେ ବୃଦ୍ଧି ହେଉଛି। 2011ରେ ଅଲିଭ୍ ରିଡ୍ଲେ ସଂଖ୍ୟା 7.24 ଲକ୍ଷ ଥିବାବେଳେ 2016-17ରେ ଏହି ସଂଖ୍ୟା 9.75 ଲକ୍ଷରେ ପହଞ୍ଚିଛି। ରାଜ୍ୟରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି, ବାଘ ସଂଖ୍ୟା ଏବେ 40ରେ ପହଞ୍ଚିଛି। ଏବେ କ୍ଷତିପୂରଣ ନେଇ ଘୋଷଣା ପରେ ଲୋକେ ଉପକୃତ ହେବେ ବୋଲି କହିଛନ୍ତି ମନ୍ତ୍ରୀ ବିଜୟ ଶ୍ରୀ ରାଉତରାୟ। Wild animal attack. We've also decided to provide compensation for sheep and killed sheep and goats killed by wild animals. Sheep and goat jo hala asubidha hala seti pai ame thik karchu je 2000 taka per animal ame ta modhyo help karibu to the owner of the animal. ନିଆଳି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଅଜଣା ଜନ୍ତୁ ଆକ୍ରମଣରେ ମେଣ୍ଢା ଓ ଛେଳିର ମୃତ୍ୟୁ ପରେ କ୍ଷତି ସହିଥିଲେ ଚାଷୀ। ହେଲେ ଆଗାମୀ ଦିନରେ ଚାଷୀଙ୍କୁ ସହାୟତା ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ କରିବେ ସରକାର। ସେପଟେ ଜଙ୍ଗଲ ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷାରେ ନିୟୋଜିତ ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ବିଜୁ ପଟ୍ଟନାୟକ ପୁରସ୍କାର ପ୍ରଦାନ କରାଯାଇଥିଲା। ଆଗରୁ ୱାଇଲ୍ଡ ଲାଇଫ୍ ଯୋଗୁଁ ଡେଥ୍ ହେଲେ 3 ଲକ୍ଷ ଟଙ୍କା କମ୍ପେନ୍ସେସନ୍ ଦିଆହେଉଥିଲା ତାଙ୍କ ଲିଗାଲ ହେୟର ମାନଙ୍କୁ, ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 3 ଲକ୍ଷ ଟଙ୍କାରୁ ତାକୁ 4 ଲକ୍ଷ ଟଙ୍କାକୁ ବଢ଼ାଇ ଦିଆଯାଇଛି। ଯେ ବିଶିତ ଭାବରେ କହିବାକୁ ଗଲେ ଆଦିବାସୀ ହିଁ ଜଙ୍ଗଲ ସୁରକ୍ଷା ତାର ଜୀବଜନ୍ତୁ ସୁରକ୍ଷା ସୂତ୍ରରେ ସେମାନେ ପ୍ରତିବାଦ କରିଛନ୍ତି, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜଣେ ଆଦିବାସୀ ଯୁବକକୁ ସମ୍ମାନିତ କରିଥିବାରୁ ଏ କ୍ଷେତ୍ରରେ ମୁଁ ବିଶେଷ ଭାବରେ ବହୁତ ବହୁତ ଖୁସି ଅଛି। ଜଙ୍ଗଲ ନଷ୍ଟ ଯୋଗୁଁ ରାଜ୍ୟରେ ବୃଦ୍ଧି ପାଉଛି ମଣିଷ ଏବଂ ବନ୍ୟପ୍ରାଣୀ ମଧ୍ୟରେ ଲଢ଼େଇ, ଫଳରେ ଉଭୟ କ୍ଷତି ସହୁଛନ୍ତି, ତେଣୁ ସହାୟତା ରାଶି ବୃଦ୍ଧି ସହ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଚାଲିଛି ବ୍ୟାପକ ସଚେତନତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ଆଦିତ୍ୟ ପ୍ରସାଦ ବାରିକଙ୍କ ସହ ଶିବାନନ୍ଦ ଦାସ, ETV News।